ଦିନେ ସମସ୍ତଙ୍କର ପସନ୍ଦ କୋଲ୍ଡ ଡ୍ରିଙ୍କସ୍। ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଖୁବ୍ ପସନ୍ଦ କରନ୍ତି। ଗରମ ଦିନରେ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଥମ ପସନ୍ଦ କୋଲ୍ଡ ଡ୍ରିଙ୍କସ୍। ଗରମରୁ ମୁକ୍ତି ଓ ଶରୀରକୁ ଟିକେ ଥଣ୍ଡା ରଖିବାକୁ ଅଧିକାଂଶ ଲୋକେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ପସନ୍ଦ କରିଥାନ୍ତି, ଯାହା ପାଟିକୁ ସ୍ୱାଦ ଲାଗିବା ସହ ଶରୀରକୁ ଥଣ୍ଡା ରଖିବାରେ ସହାୟକ ହୋଇଥାଏ। ଲୋକମାନେ ଗୋଟିଏ ଦିନରେ ଅନେକ ଥର କୋଲ୍ଡ ଡ୍ରିଙ୍କସ୍ ପିଇଥାନ୍ତି। ଘରକୁ ଯଦି କେହି ବନ୍ଧୁ ଆସିଥାନ୍ତି, ତେବେ ସେମାନଙ୍କୁ ପାନୀୟ ଭାବେ କୋଲ୍ଡ ଡ୍ରିଙ୍କସ୍ ଦିଆଯାଇଥାଏ। ହେଲେ ଆପଣ ଜାଣିଛନ୍ତି କି, ଏହା ଆପଣଙ୍କ ପାଟିକୁ ସ୍ୱାଦ ଲାଗିପାରେ ଓ ଆପଣଙ୍କ ଶରୀରକୁ କିଛି ସମୟ ଥଣ୍ଡା ରଖିବାରେ ସହାୟକ ହୋଇପାରେ, ହେଲେ ଏହା ଆପଣଙ୍କ ଶରୀର ପାଇଁ କେତେ କ୍ଷତିକାରକ? ଏହା ପିଇବା ଦ୍ୱାରା ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଶରୀରରେ କି ପ୍ରକାର କୁପ୍ରଭାବ ପକାଇଥାଏ। ଅତ୍ୟଧିକ କୋଲ୍ଡ ଡ୍ରିଙ୍କସ୍ ସେବନ ଫଳରେ ଏହା ଦାନ୍ତ ଉପରକୁ ପ୍ରଭାବ ପକାଇଥାଏ। ଫଳରେ ଦାନ୍ତ ଖରାପ ହେବାର ଅଧିକ ସମ୍ଭାବନା ଥାଏ। କୋଲ୍ଡ ଡ୍ରିଙ୍କସରେ ଥିବା ଫସ୍ଫୋରିକ୍ ଏସିଡ୍ ଦାନ୍ତର ରଙ୍ଗ ଖରାପ କରିବା ସହ ଦାନ୍ତକୁ କମଜୋର କରିଥାଏ। ଆହୁରି ମଧ୍ୟ ଅଧିକ କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଓଜନ ବୃଦ୍ଧି ହେବାର ପ୍ରମୁଖ କାରଣ ପାଲଟିଯାଏ। କୋଲ୍ଡ ଡ୍ରିଙ୍କସରେ ସୁଗାରର ପରିମାଣ ସର୍ବାଧିକ ରହିଥାଏ। ମାତ୍ରାଧିକ ସୁଗାର ଓଜନ ବଢ଼ାଇବା ସହ ଶରୀରରେ ମଧୁମେହ ସୃଷ୍ଟି କରିପାରେ। ଗୋଟିଏ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସରେ 8ରୁ 10 ଚାମଚ ସୁଗାର ରହିଥାଏ। ଏହା ସହ ଗୋଟିଏ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସରେ 150 କ୍ୟାଲୋରୀ ରହୁଥିବାରୁ ଏହା ଆପଣଙ୍କ ଓଜନ ବଢ଼ାଇବାରେ ସହାୟକ ହୋଇଥାଏ। କୋଲ୍ଡ ଡ୍ରିଙ୍କସ୍ ଚର୍ବିଯୁକ୍ତ ଲିଭର ବା ଯକୃତ ଉପରେ ପ୍ରଭାବ ପକାଇଥାଏ। ଅଧିକ ସେବନ ଫଳରେ ଲିଭରରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। କୋଲ୍ଡ ଡ୍ରିଙ୍କସରେ ଦୁଇ ପ୍ରକାରର ସୁଗାର ରହିଥାଏ। ପ୍ରଥମଟି ଗ୍ଲୁକୋଜ୍ ଓ ଦ୍ୱିତୀୟଟି ଫ୍ରୁକ୍ଟୋଜ୍ ଗ୍ଲୁକୋଜ୍। ଏହା ଶରୀରରେ ତୁରନ୍ତ ମିଶିଯାଇ ମେଟାବୋଲାଇଜ୍ ପ୍ରସ୍ତୁତ କରିଥାଏ। ତେଣୁକରି ଖରାଦିନେ ଆମେ କୋଲ୍ଡ ଡ୍ରିଙ୍କସ୍ ପରିବର୍ତ୍ତେ ଲେମ୍ବୁ ପାଣି, ଥଣ୍ଡା ପାଣି ପିଇବା, ଯାହା ଶରୀରକୁ ସୁସ୍ଥ ରଖିବା ସହ ମନକୁ ମଧ୍ୟ ଶାନ୍ତ ରଖିଥାଏ। ଛୋଟ ପିଲାଙ୍କୁ ଏସବୁରୁ ଦୂରେଇ ରଖିବା ନିହାତି ଆବଶ୍ୟକ, ନହେଲେ ସେମାନଙ୍କର ସ୍ୱାସ୍ଥ୍ୟ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏସବୁରୁ ଦୂରେଇ ରହି ସୁସ୍ଥ, ନିରୋଗ, ପୂର୍ଣ୍ଣ ଜୀବନ ଯାପନ କରନ୍ତୁ, ଯାହା ସ୍ୱାସ୍ଥ୍ୟ ପାଇଁ ହିତକାରକ ଅଟେ।